ସମ୍ବଲପୁରୀ ଭାଷା ଆର୍ ସମ୍ବଲପୁରୀ ରିଦମ୍ ଏଇଟା ହଉଛି ଓଡ଼ିଶାର ପହଚାନ। ଓଡ଼ିଶାରେ ମାନେ ଇଣ୍ଡିଆ ବାହାରେ ଆର୍ ପହଚାନ ହଉଛି ଓଡ଼ିଶାର ଢୋଲ ଆଉ ଆଉ ଭାଷା ବି। ଆଉ ଗୋଟେ ଜିନିଷ କହୁଛେ, ସମସ୍ତେ ଭିତରେ ଇଆଡ଼ ପୂର୍ବ ଓଡ଼ିଶାର ଗୀତ ଶୁଣିବେ, ଚିନ୍ତା ଗାଇଥିଲେ ବି ଶୁଣିବେ, ହେଲେ ସମ୍ବଲପୁରୀ ଟିକେ ଇଆଡ଼ ସିଆଡ଼ ହେଇଗଲା ବେଲେ ନାଇଁ ଶୁଣି। ତ ମୋର ତ ନିୟମ ଏଇଟା, ମୋର ମା ବୁଆ ଖରାପ ହଉ କି ଭଲ ହଉ, ମୋର ମା ବୁଆ ମୋର ମା ବୁଆ ଗୋଟେ କିଏ ଖରାପ ନାଇଁ ଭାବେ, ଖରାପ ନାଇଁ ଖରାପ ଯଦି ଭାବେ ଦୁଇ ଚାରିଟା ରୁଟି ଅଧିକା ଖାଇଦେବ ନାହାନ୍ତି। ତୁମର ନିହାତି ଦରକାର, ଘରେ ସବେ ବସିକି ଶୁଣିବେ, ସବେ ବସିକି ଶୁଣିବେ, ହେଲେ ସମ୍ବଲପୁରୀରେ ତୁଇ ମୋର ପୁରା ପୁରୀ ଦରକାର ଖାଲି ପାରେ। ଏଇଟା ଆମର ଘର ଖରାପ ହେଇଯିବ, ବାକି ଇହାଦେ ଆମର ସମ୍ବଲପୁରୀ ଯେନ୍ ଲେଭେଲ କେ ପହଞ୍ଚିଲା ନ। ଯଦି ସେକେଣ୍ଡ ରାଉଣ୍ଡରେ ମୁଇଁ ଆସିଲି ଚାହୁଁଛନ୍ ବେଲେ ଟିକେ ପଇସା ଟିକେ ଜୋସ୍ରେ ଆସିବାର କଥା, ନାଇଁ ତ ଗୋଟେ ରାଉଣ୍ଡ ଆସିକରି ପଲାମି ଆମେ କରିଦେବି। ଟିକେ ଜୋରଦାର ତାଲି ହେବ ଏଣୁ ଫେର ଟେମ୍ପୋଟେ ଫାଷ୍ଟ ଫାଷ୍ଟ ଆଲୋ।
ମାତାଡ଼ି ସମସ୍ତଙ୍କୁ ନୂଆଖାଇ ଜୁହାର ଜୟ ମା ସମଲେ ବିଶେଷ କିଛି ନାଇଁ କହେ ସାରା ଓଡ଼ିଶାରୁ ପଶ୍ଚିମ ଓଡ଼ିଶାରୁ ସବୁ ଭାଇ ଭଉଣୀ ଗୁରୁଜନ ମାନେ ଆଜି ସବୁ ଇନେ ଜମା ହେଇଛୁ ନୂଆଖାଇ କରୁଛୁ ମୁଁ ଖାଲି ଗୋଟେ ପ୍ରାର୍ଥନା କରୁଛେ ମା ସମଲେଶ୍ୱରୀକି ଯେ ସବୁଦିନ ଏନ୍ତା ସମସ୍ତଙ୍କୁ ଆମକୁ ଏକ କରିକି ରଖିଥାଉ ଆଶୀର୍ବାଦ ଦେଇକି ରଖିଥାଉ ଯେନ୍ଥିରେ କି ଆମେ ଖାଇମା ସମ୍ବଲପୁରୀ ଗାଇମା ସମ୍ବଲପୁରୀ ଆମର ଘର ସମ୍ବଲପୁରୀ ଆର୍ ଆମର ସବୁ ସମ୍ବଲପୁରୀ ନାଚମା ସମ୍ବଲପୁରୀ ଧନ୍ୟବାଦ। ପଶ୍ଚିମ ଓଡ଼ିଶାରେ ସାରା ଓଡ଼ିଶାର ପର୍ବ।